ମଙ୍ଗଳବାର ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଜି ପବିତ୍ର ରଥଯାତ୍ରା ଏହି ଉପଲକ୍ଷେ ପୂର୍ବାହ୍ନ 9:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହେବ। ପ୍ରଥମେ ପ୍ରଭୁ ସୁଦର୍ଶନ ଓ ପରେ ପରେ ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରଙ୍କ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟିଏ ପହଣ୍ଡିରେ ଆସିବେ। ପହଣ୍ଡି କାର୍ଯ୍ୟକ୍ରମ 9:30 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। 12:30 ଅପରାହ୍ନ 1:00 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀ ଶ୍ରୀ ରାମ ଓ ଶ୍ରୀ ଶ୍ରୀ କୃଷ୍ଣ ବିଜେ 1:30-2:30 ପର୍ଯ୍ୟନ୍ତ ଚିତାଲାଗି ବେଶ ଶେଷ ହେବ। 2:30-3:30 ଯାଏଁ ଛେରା ପହଣା ନୀତି କରାଯିବ। 3:00-4:00 ଭିତରେ ଚାରମାଳ, ଫିତା, ଘୋଡ଼ା ଓ ସାରଥୀ ଲଗାଯିବ। ଅପରାହ୍ନ 4:00 ରଥ ଟଣା ଆରମ୍ଭ ହେବ ବୋଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାରେ ପ୍ରଥମ ଥର ପାଇଁ ଏପରି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ଦିଆଯିବ ସମ୍ମାନଜନକ 21ତମ ସଲାମି। ଆମେରିକା ପରମ୍ପରା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜକୀୟ ସମ୍ମାନ ପ୍ରଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 21 ତାରିଖରେ ନ୍ୟୁୟର୍କରେ ପହଞ୍ଚିବା ପରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ଦ୍ୱାରା ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ କାର୍ଯ୍ୟକ୍ରମରେ ନେତୃତ୍ୱ ନେବେ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ଆଜି ସୋର୍ ସେକ୍ସନ୍ ସିଗ୍ନାଲ ଜୁନିୟର ଇଞ୍ଜିନିୟର ଜେଇଙ୍କ ଭଡ଼ାଘରେ ଚଢ଼ଉ କରିଛି। ବାଲେଶ୍ୱର ଜିଲ୍ଲା ସୋର୍ ଥାନା ଅନ୍ତର୍ଗତ କମରପୁର ସ୍ଥିତ ସୋର୍ ସେକ୍ସନ୍ ସିଗ୍ନାଲ ଜେଇ ଅମୀର ଖାନ୍ଙ୍କ ଠିକଣାରେ ଆଜି ସିବିଆଇ ଚଢ଼ଉ ପରେ ଘର ସିଲ୍ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପ୍ରାଣୀ ଚିକିତ୍ସା ବାଟମଣା ଭୂତପଟି ପାଲଟିଛି ପ୍ରାଣୀ ଚିକିତ୍ସାଳୟ। ମଲେଣି ଶହଶହ ଗାଈ ଗୋରୁ, ତଥାପି ପ୍ରଶାସନ ଚୁପ୍। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡ଼ିଆ ପ୍ରାଣୀ ଚିକିତ୍ସାଳୟ। ଦୀର୍ଘ 10 ବର୍ଷ ହେବ ପଡ଼ିଛି ତାଲା। ସରକାର ଗାଈ ଗୋରୁ, ଛେଳି, କୁକୁଡ଼ାମାନଙ୍କର ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟ ଖୋଲିଛନ୍ତି, କିନ୍ତୁ ଏହା କାର୍ଯ୍ୟକର ନ ହେବା ହେତୁ ଜୀବଜନ୍ତୁଙ୍କର ଅକାଳରେ ମୃତ୍ୟୁ ହେଉଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ରହିବା ପାଇଁ ଅଭିଯୋଗ ହେଉଛି। ଚାମ୍ପିଅନସିପ୍ ଫାଇନାଲ ପରେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଏବେ ବିଶ୍ରାମ କରୁଛନ୍ତି, ତେବେ ଏହାପରେ ସେମାନଙ୍କ ନିକଟରେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। 8 ନଭେମ୍ବର ଖେଳାଯିବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତ 6 ସିରିଜରେ 22ଟି ମୁକାବିଲାରେ ସାମିଲ ହେବ। 12 ଜୁଲାଇରୁ ଭାରତର ୱେଷ୍ଟଇଣ୍ଡିଜ ଗସ୍ତ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଆଉ କେହି ରୋଷେଇ ପାଇଁ କାଠ ଚୁଲି ବ୍ୟବହାର କରୁନାହାନ୍ତି, ସମସ୍ତେ ରୋଷେଇ ପାଇଁ ଗ୍ୟାସକୁ ଆଦରି ନେଉଛନ୍ତି, କିନ୍ତୁ ଏହି ଗ୍ୟାସ ଚୁଲା ଯେ କେତେ କ୍ଷତିକାରକ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜାଣି ରଖନ୍ତୁ, ଗ୍ୟାସ ଚୁଲାରେ ରୋଷେଇ କରୁଥିବା ବେଳେ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ଗ୍ୟାସ ଚୁଲାରେ ବାହାରୁଥିବା ନାଇଟ୍ରୋଜେନ୍ ଡାଇ ଅକ୍ସାଇଡ୍ ଖୁବ୍ ହାନିକାରକ। ଏହି ନାଇଟ୍ରୋଜେନ୍ ଅକ୍ସାଇଡ୍ ଦ୍ୱାରା ପିଲାଙ୍କୁ ହେଉଛି ଆଜମା। ଆଦିପୁରୁଷକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୂଚନା ତଥା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ କରିବାର ଅଧିକାର କାହାକୁ ଦିଆଯାଇପାରିବ ନାହିଁ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନକୁ ଏହା ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ସେ ଏହା ମଧ୍ୟ କହିଛନ୍ତି ଯେ ନିର୍ମାତା ଫିଲ୍ମର ସଂକଳନ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ବୋଲି ମୁଁ ରିପୋର୍ଟ ପାଇଛି। ଅନୁରାଗ ଠାକୁର ଏହା ମଧ୍ୟ କହିଛନ୍ତି ଯେ ସେ ମଧ୍ୟ ଏହାର ଯତ୍ନ ନେବେ, ଧାର୍ମିକ ଭାବନା ଆଘାତ ପାଇବ ନାହିଁ। ବିହାର, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ଗରମ ଓ ଲୁ ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶରେ ରବିବାର ସୁଦ୍ଧା ମୌସୁମୀ ପହଞ୍ଚିବା କଥା, ହେଲେ ଏବେ ଜଣାପଡ଼ିଛି କି ଜୁନ 23 ପରେ ଉତ୍ତରପ୍ରଦେଶକୁ ମୌସୁମୀ ଆସିପାରେ। ଏବେ ଏହି ଦିନେ 2 ଦିନ ପୁଣି ଥରେ ଲୋକେ ଭୀଷଣ ଗରମରେ ଆଉଟ୍ ପାଉଟ୍ ହେବେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ନମସ୍କାର।